ଛୋଟ ପିଲାଟା ଖେଳୁଥିଲା ଖେଳୁଥିଲା ଅସାଧାରଣଠୁ ଖସି ପଡ଼ିଲା, ଗୋଟେ ଛୋଟ କୁଆଡ଼ରେ ବସିପଡ଼ିଲା। ଖସିଗଲାଠୁ ତାଙ୍କ ଘର ଲୋକ ବହୁତ ଖୋଜାଖୋଜି କରୁଛନ୍ତି, ଖୋଜାଖୋଜିଲା ପରେ ବହୁତ ପରେ ଦେଖିଲେ ଗୋଟେ ଚପଲଟା ଭାସୁଛି। ଚପଲ ଭାସିଲାଠୁ ଦେଖିଲେ ଜାଣିବାକୁ ପଡ଼ିଲେ ଯେମିତି ପଡ଼ିଛି ତା ଭିତରେ, ଫାୟାର ଷ୍ଟେସନ ବାଲାଙ୍କୁ ଖବର କଲେ। ଫାୟାର ଷ୍ଟେସନ ବାଲାଠୁ ଆସିକି ତା ବୋଧରା କରି ଡାକ୍ତରଖାନା ଆଣିକି ଆସିଲେ। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘଟଣା କଲେ। ତା'ପରେ ଆମେ ତାକୁ ପୋଷ୍ଟ ମର୍ଟମ କରିବା ପାଇଁ ପ୍ରୋସେସ୍ ଚାଲିଛି, ଆଉ ଯଦି ସରକାରଙ୍କ ତରଫରୁ କିଛି ଅନୁକମ୍ପା ତାକୁ ମିଳିପାରିବ ତାହେଲେ ଆମେ ବହୁତ ଖୁସି ହେବୁ, ଗାଁ ବସିନି ବହୁତ ଖୁସି ହେବେ।